ଗାଁର ଅନେକ ବୃଦ୍ଧ ବୃଦ୍ଧା ଯୋଜନାରୁ ବଞ୍ଚିତ। ସମସ୍ତଙ୍କ ବୟସ 70 ଉପରେ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ବି ମିଳୁନି ଭତ୍ତା। ଏଭଳି ଅଭିଯୋଗ ଆସିଛି ବଲାଙ୍ଗୀର ପାଟନାଗଡ଼ ଉପଖଣ୍ଡର ବେଲପଡ଼ା ବ୍ଲକର ଖଲିପଥର ଗାଁରେ। କେବଳ ବାର୍ଦ୍ଧକ୍ୟ ଭତ୍ତା ନୁହେଁ, ଅନେକ ଦିବ୍ୟାଙ୍ଗ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ। ବାରମ୍ବାର ଭତ୍ତା ପାଇଁ ଆବେଦନ କରିଥିଲେ ବି ମିଳୁନି ସହାୟତା। ଓଲଟି ସହାୟତା ପାଇଁ ଗଲେ ବିରକ୍ତ ପ୍ରକାଶ କରୁଛନ୍ତି ଅଧିକାରୀ। ଭତ୍ତା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ। ପଞ୍ଚାୟତ ଅଫିସ ଠାରୁ ଆରମ୍ଭ କରି ବ୍ଲକ ଅଫିସରେ କାଗଜପତ୍ର ଦାଖଲ କରିଥିଲେ ବି କିଛି ଶୁଣୁନାହାନ୍ତି କର୍ତ୍ତୃପକ୍ଷ। ଆଜିକାଲି ଆସ କହି ଦିନ ଗଡ଼ାଇ ଚାଲୁଛନ୍ତି ଅଧିକାରୀ। ଅନ୍ୟପଟେ ଘଟଣା ସମ୍ପର୍କରେ ଅବଗତ ହେବା ପରେ ପଦକ୍ଷେପ ନିଆଯିବା ସହ ଖୁବ୍ ଶୀଘ୍ର ଭତ୍ତା ପ୍ରଦାନ କରାଯିବ ବୋଲି ପାଟନାଗଡ଼ ଉପଜିଲ୍ଲାପାଳ କହିଛନ୍ତି। ଭତ୍ତା ନିଶ୍ଚିତ ଭାବରେ ହେଇଯିବ, ଆଉ ସେ କାହିଁକି ହେଳା ହେଲା ସେଥିପାଇଁ ସେ ତାଙ୍କର ଯେଉଁ କନ୍ସର୍ନ ପିଓକୁ ଏକ୍ସପାନ୍ସନ୍ କଲ୍ କରାଯିବ। 60 ବର୍ଷରୁ ଅଧିକ ବର୍ଷର ଗରିବ ବୃଦ୍ଧ ବୃଦ୍ଧାଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତାର ବ୍ୟବସ୍ଥା ରହିଛି। ମାତ୍ର ଏଠାରେ ହିତାଧିକାରୀ ଯୋଜନାରୁ ବଞ୍ଚିତ। ତେବେ ଯୋଜନା କାହା ପାଇଁ, ତାକୁ ନେଇ ଉଠିଛି ପ୍ରଶ୍ନ। ବଲାଙ୍ଗୀର ପାଟନାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଦ ଅର୍ଗଷ୍ଟ।